বৰ্তমান অংগনী কৰ্মী মানে আছিল সবুঠাই বড় খবৰ যাকি বিভিন্ন দাবী লিখিত প্লাকাৰ বিভিন্ন স্লোগান শোভাযাত্ৰা মাধ্যমেৰে চহৰ পৰক্ৰমা কৰনবাড়ী কৰ্মী যাতে মিনি অংগনী কৰ্মী মানুহ অংগনবাড়ী কৰ্মীৰে নিযুক্তি কৰব একমৰু ঊৰ্ধ সময় ধৰি তেৰ গোটেই ব্লকে থকা সমন্বিত শিশুবিকাশ যোজনা কাৰ্যালয়গুড়িক আমৰণ অনুশনেৰে বসিছিলে অংগনী কৰ্মী ଯାହାକି ସରକାର ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା ଆଠ ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା ଯାହାକି ସେମାନଙ୍କର ଆଗାମୀ ସମୟରେ ଦାବି ପୂରଣ ନହେଲେ ବାଧ୍ୟ ହୋଇ ଆନ୍ଦୋଳନ ପାଇଁ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ ତେବେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାସିକ ଏକୋଇଶ ହଜାର ଟଙ୍କା ଏବଂ ସହାୟକମାନଙ୍କୁ ମାସିକ ପନ୍ଦର ହଜାର ଟଙ୍କା ଦରମା ପ୍ରଦାନ ପାଇଁ ଦାବି କରାଯାଇଥିଲା ତେବେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଭଳି ଆଠ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ତେବେ ସେମାନଙ୍କର ପ୍ରଥମ ଦାବି ଥିଲା ଯେଉଁ ଛଅ ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କାର କରାଯାଇଥିଲା ସେମାନଙ୍କୁ ପୁନଃ ନିଯୁକ୍ତି କରାଯାଉ ଏବଂ ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା ନ ମିଳିଛି ସେମାନଙ୍କୁ ଅଠର ହଜାର ଟଙ୍କା ଦରମା ଦିଆଯାଉ ଏବଂ ଅବସରକାଳୀନ ପାଞ୍ଚ ଲକ୍ଷ ଟଙ୍କା ଗ୍ରାଜୁଏଟ ଓ ମାସିକ ଦୁଇହଜାର ଟଙ୍କା ପେନ୍ସନ୍ ପାଇଁ ଦାବି କରାଯାଇଥିଲା ତେବେ ମିନି ଅଙ୍ଗନବାଡି କେନ୍ଦ୍ରକୁ ଅଙ୍ଗନବାଡି ଘୋଷଣା କରାଗଲା କିନ୍ତୁ ସରକାର ଗୋଟିଏ ଦାବିକୁ ପୂରଣ କରିଦେଇ ପ୍ରତିଶ୍ରୁତି ଦେଇ ଭୁଲିଗଲେ ସରକାର ତେବେ ସାରା ଓଡ଼ିଶାରେ ଅଙ୍ଗନବାଡି କର୍ମୀଙ୍କ ବିଭିନ୍ନ ଦାବି ନେଇ ଆନ୍ଦୋଳନ ଜାରି ରହିଥିଲା ତେବେ ସରକାରଙ୍କ ତରଫରୁ ସେମାନଙ୍କର ବିଚାର କରାଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରାଯାଇଥିଲା କିନ୍ତୁ ଏନେଇ କୌଣସି ପ୍ରତିଶ୍ରୁତି ପୂରଣ ନହେବାରୁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ଅଙ୍ଗନବାଡି କର୍ମୀ ଓ ସହାୟିକା ତେବେ ସରକାର ଦେଇଥିବା ପ୍ରତିଶ୍ରୁତି ଭୁଲିଯିବାରୁ ପୁଣି ଜିଲ୍ଲାର ଶହ ଶହ ଅଙ୍ଗନବାଡ଼ି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା ତେବେ ରାଜ୍ୟ ସରକାର ମିନି ଅଙ୍ଗନବାଡ଼ିକୁ ଉନ୍ନତ କରି ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରିଛନ୍ତି କିନ୍ତୁ କର୍ମୀମାନଙ୍କୁ ମାସିକ ଏକୋଇଶ ହଜାର ଟଙ୍କା ଏବଂ ସହାୟକମାନଙ୍କୁ ମାସିକ ପନ୍ଦର ହଜାର ଟଙ୍କା ଦରମା ପ୍ରଦାନ ପାଇଁ ଦାବି କରାଯାଇଥିଲା କିନ୍ତୁ ସେସବୁ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଲା ନାହିଁ ভূলি গলে যাকি পুনি থাকে ৰাজৰা কেইবাবে অংগনাড়ী কৰ্মী সহায়িকা আঠ দফা দাবী অংগনবাড়ী কৰ্মী বদৰ্শন কৰাৰ অংগন লেডিজ ৱাৰক আছো পক্ষোভ কৰা পৰ্যন্ত দাবী পূৰণ নহৈ যায় এই ভাৱে আন্দোলন জাৰি ৰবনী দে ତେବେ କୁହାଯାଉଛି କି ସେମାନଙ୍କ ଦାବି ପୂରଣ ହେବ ବୋଲି କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହେଲା ନାହିଁ ତେବେ ଦେଖାଯାଉ ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବି ପୂରଣ କେବେ ହେଉଛି ଯଦି ସେମାନଙ୍କର ଦାବି ପୂରଣ ହୋଇଯାଏ ତାହେଲେ ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓରେ ଜଣାଇଦେବି ଭିଡ଼ିଓକୁ ଲାଇକ୍ କରନ୍ତୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲାଇକ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ